Hello everyone, welcome to my mini cooking video. ଚାଲନ୍ତୁ, ଆଜି ଗୁଗୁନୁ କେତେ ଖୁସି ଦେଖୁଛନ୍ତି ନା? କାହିଁକିନା ସେ ମାର୍କେଟରୁ ଯାଇକି ଆଜି ପାମ୍ପଲେଟ୍ ମାଛ ଆଣିଦେଇଛନ୍ତି। ପାମ୍ପଲେଟ୍ ମାଛ ସେ ଅଲରେଡ଼ି କଟ୍ କରିକି ଆଣିଦେଇଥିଲେ। ମୁଁ ତାକୁ ଭଲ ଭାବରେ ଧୋଇ ଧାଇକିରି ତେଲରେ ଟିକେ ଫ୍ରାଏ କରିନେଲି, କାହିଁକିନା ଆଜି ପାମ୍ପଲେଟ୍ ମାଛ କରି କରିବା, କାହିଁକିନା ସବୁବେଳେ ଭଜା ଖିଆ ହେଉଛି, ଆଜି ତରକାରୀ ଖିଆ ହେବ। ତ ମୁଁ ସେଥିପାଇଁ କି ସବୁ ଇନଗ୍ରେଡ଼ିଏଣ୍ଟସ୍ ଯୋଗାଡ଼ି ଦେଇଥିଲି। ଯେମିତି ପିଆଜ ଭଲ ଭାବରେ କାଟି ଦେଇଥିଲି। ତାପରେ ଟିକେ କରେଇ ବସେଇ ମଷ୍ଟାର୍ଡ଼ ଅଏଲ୍ ପକାଇ ସେଥିରେ ପିଆଜ, ଗୋଟା ମସଲା ସବୁ ପକାଇକି ତାକୁ ଭଲ ଭାବରେ ଭାଜିଥିଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା। ତାପରେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ସବୁ ପେଷ୍ଟ ବନେଇ ଦେଇଥିଲି। ତାପରେ ଯେମିତି ପିଆଜ ହେଇଗଲା, ତାପରେ ସବୁ ମସଲା ଦେଇଦେଲି। ଆଉ ଯେମିତି ବେସିକ୍ ମସଲା, ଫିସ୍ କରି ପାଉଡ଼ର, ଧନିଆ, ଜିରା, ଲଙ୍କାଗୁଣ୍ଡ ଏମିତି ସବୁ ପକାଇଦେଲି। ହଳଦୀ, ଲୁଣ ସବୁ ଆଡ଼୍ କରିଦେଲି। ତାକୁ ବି ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ସେଥିରେ ପାଣି ଆଡ଼୍ କରିଦେଲି। ତାପରେ ପାମ୍ପଲେଟ୍ ମାଛକୁ ଯେଉଁ ଭାଜିକି ରଖିଥିଲି, ସେ ତରକାରୀରେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ବି 15 ମିନିଟ୍ ଛାଡ଼ିଦେଲି କୁକ୍ ହେବା ପାଇଁ। ତାପରେ ଦେଖନ୍ତୁ, ପାମ୍ପଲେଟ୍ ମାଛ ତରକାରୀଟା କେମିତି ହେଇଛି। ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ପକାଇଦେଲି। କାହାକୁ କାହାକୁ ପାମ୍ପଲେଟ୍ ମାଛ ଖାଇବା ପାଇଁ ପସନ୍ଦ, ନିହାତି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆସନ୍ତୁ, ଆପଣମାନେ ବି ପାମ୍ପଲେଟ୍ ମାଛ ଖାଇବେ ମୋ ଆମ ଘରେ। ଟାଟା, ବାଏ ବାଏ।